କହ୍ନେଇ ନାଳ ଡ୍ୟାମ୍ରେ ବୁଡ଼ି ଯାଇଥିବା ସୁରେନ୍ଦ୍ର ମଲ୍ଲିକଙ୍କ ପରିବାର ଲୋକଙ୍କୁ ଭେଟିଲେ ସନ୍ଥ ଶ୍ରୀ ଦେବଦତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମୁଳା ପଞ୍ଚାୟତ ଛଣବଗଡ଼ ଗ୍ରାମର ସୁରେନ୍ଦ୍ର ମଲ୍ଲିକ ନାମକ ଜଣେ ଯୁବକ ନିକଟସ୍ଥ କହ୍ନେଇ ନାଳ ଡ୍ୟାମ୍କୁ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ଦୀର୍ଘ 48 ଘଣ୍ଟା ପରେ ସୁରେନ୍ଦ୍ରଙ୍କ ମୃତ ଶରୀର ଚିକିଟି ଦମକଳ ବାହିନୀ ବହୁ ଖୋଜାଖୋଜି ପରେ ଶବଟିକୁ ଉଦ୍ଧାର କରିଥିଲେ। ଏହି ଦୁଃଖଦ ଘଟଣା ଆମ ଖବର ଉପରେ ନଜର ଚ୍ୟାନେଲରେ ପ୍ରସାରଣ କରିଥିଲୁ। ଏହି ଖବର ଶୁଣି ମୃତ ପରିବାରଙ୍କୁ ଦେଖା କରିବାକୁ ସନ୍ଥ ଶ୍ରୀ ଦେବଦତ୍ତ ମେକାପ ଆସିଥିଲେ। ସୁରେନ୍ଦ୍ରଙ୍କ ପରିବାରକୁ ଧୈର୍ଯ୍ୟ ଦେବା ସହ କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ଶୁଦ୍ଧି କାର୍ଯ୍ୟରେ ମଧ୍ୟ କିଛି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଛଣବଗଡ଼ ଗ୍ରାମବାସୀଙ୍କ ସହ ଆଲୋଚନା କରି ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ଅସହାୟ ଦୁଃଖୀ ଲୋକଙ୍କ ବନ୍ଧୁ ଓ ସମସ୍ତଙ୍କର ପ୍ରିୟ ଯୋଗୀ ଦେବଦତ୍ତ। ଗ୍ରାମର ଜଣେ ଯୁବକ ସୁରେନ୍ଦ୍ର ମଲ୍ଲିକ ଘାଇରେ ଗାଧେଇ ବୁଡ଼ି ଯାଇ ସ୍ୱର୍ଗ ଆରୋହଣ କରିଦେଇଛନ୍ତି। ତାଙ୍କ ପରିବାରରେ ବର୍ତ୍ତମାନ ଖାଇବାକୁ ନାହିଁ, ତାଙ୍କ ସ୍ତ୍ରୀକି ଲୁଗା ଖଣ୍ଡେ ପିନ୍ଧିବାକୁ ବି ନାହିଁ। ବର୍ତ୍ତମାନ ସେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ଏହି ଗ୍ରାମବାସୀ ପାଖକୁ କୌଣସି ସରକାରୀ ଯୋଜନା ଏବେ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଗ୍ରାମବାସୀ 100 ବର୍ଷ ତଳେ ଯେମିତି ଆଦିବାସୀମାନେ ଅସହାୟ ଅବସ୍ଥାରେ ଥିଲେ, ଆଜି ବି ସେ ସରକାରଙ୍କର ହଜାର ହଜାର ଶହ ଶହ ଯୋଜନା ଘୋଷଣା ହେଉଛି ଆଦିବାସୀମାନଙ୍କ ପାଇଁ। ମାତ୍ର ଆମର ଏ ଆଦିବାସୀ ଗ୍ରାମକୁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ପହଞ୍ଚି ପାରିନି, ଯାହାର ସେମାନେ ସୁବିଧା ପାଇପାରିନାହାନ୍ତି। ଅସହାୟ ଅବସ୍ଥାରେ ଏମାନେ ଆଜି ଜୀବନ ବିତାଉଛନ୍ତି। ଆଜି ଏମାନଙ୍କୁ ଦେଖି, ଏ ପ୍ରକାର ଅବସ୍ଥା ଏମାନଙ୍କର ଦେଖି ଆମେ ବହୁତ ଦୁଃଖିତ ଆଉ ବହୁତ କଷ୍ଟ ବି ଲାଗୁଛି। ତେବେ ମୁଁ ସଂକଳ୍ପ ନେଇଛି, ଏ ସବୁ ସମସ୍ୟା ସରକାରଙ୍କ ନଜରକୁ ନେବି। ମୋର ବ୍ୟକ୍ତିଗତ ଦୃଷ୍ଟିରୁ ମୁଁ ପୁରା ସଂଗ୍ରାମ କରି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେବି। ଚନ୍ଦ୍ର ମଲ୍ଲିକ ଜଣେ ଏ ଗାଁର ଭଲ ସମାଜସେବୀ ଥିଲେ ଆଉ ସିଏ ଜଣେ ପରୋପକାରୀ ଥିଲେ। ସିଏ ଯେଉଁ ଆଜି ଆମମାନଙ୍କୁ ଛାଡ଼ିକି ପଳେଇଛନ୍ତି ଏ ଗ୍ରାମବାସୀଙ୍କୁ, ସେଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ସିଏ ସବୁବେଳେ ଖୁସିରେ ରହି ଏ ଗ୍ରାମବାସୀକୁ ଆଶୀର୍ବାଦ କରନ୍ତୁ, ଗ୍ରାମବାସୀର ମଙ୍ଗଳ ହେଉ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।